ସାର୍ ଏଇ ଯେଉଁ ଗୁଡ଼ାରେ ମାଣ୍ଡିଆ ଚାଷ କରିବା ପାଇଁ କହୁଛନ୍ତି, ଗୁଡ଼ାରେ ମାଣ୍ଡିଆ ଲଗାଇଲେ ତ ବହୁତ ଘାସ ହେବ, ତାକୁ ବହୁତ ଲୋକ ଦରକାର ହେବେ, କେମିତି ସେଟାକୁ କରିବା? ଦିଦି ଯେଉଁ କହିଲେ ଘାସ ବଛାବଛି, ଆମେ ଏଠି ଘାସ ବଛାବଛି କରିବା ନାହିଁ। ଆମେ ମାଣ୍ଡିଆ ରହିବାର 10-15 ଦିନ ଭିତରେ ଆମେ ଯେଉଁ ସାଇକେଲ ୱିଡର ଅଛି, ଆମେ ସେଇ ସାଇକେଲ ୱିଡର ସାହାଯ୍ୟରେ ଆମେ ଘାସ ବାଛିବା। ଏହାଦ୍ୱାରା କ'ଣ ହେବ, ଆମେ ମାଟି ହାଲୁକା ହେବ, ମାଟିରେ ପବନ ଯିବା ଆସିବା କରିବ ଏବଂ ପିଲ ସଂଖ୍ୟା ଅଧିକ ହେବ। ଆଉ ଚେର ସୁଚାରୁ ରୂପେ ମାଟିରୁ ଖାଦ୍ୟ ସଂଗ୍ରହ କରି ପତ୍ରକୁ ଦେବ ଏବଂ 10-15 ଦିନ ଭିତରେ ସାଇକେଲ ୱିଡର ନିହାତି ଚଲେଇବା। ଆଉ ଗୋଟିଏ ହେଲା, ମାଟିରେ ଯେତେବେଳେ ବତର ଥିବା ସମୟରେ ସାଇକେଲ ୱିଡର ଚଲେଇବେ। ଚଲେଇବା ସମୟରେ ଆମେ କ'ଣ କରିବା, ୱିଡରକୁ ଆଗ ପଛ କରିକି ଚଲେଇବା। ନଚେତ ଯଦି ଖାଲି ଆଗକୁ ଚଲେଇବା ତାହେଲେ ଆମକୁ ଅଧିକ ସମୟ ଲାଗିବ, ପରିଶ୍ରମ ଲାଗିବ ଏବଂ ଖାଲୁଆ ମଧ୍ୟ ଜାଗା ହେଇଯିବ। ତେଣୁ ଗୁରୁତ୍ୱ ଦେବା, ଆମେ ସାଇକେଲ ୱିଡରକୁ ଆଗକୁ ନେବା ଏବଂ ପଛକୁ ନେବା। ଚଲେଇବା ସମୟରେ ଆମର ଗଛର ଚେର ଓ ପିଲ ଯେପରି ଅକ୍ଷତ ରହିବ, ଛିଡ଼ିଯିବ ନାହିଁ, ସେଥିପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବା ପାଇଁ ପଡ଼ିବ। ଆଉ ଗଛ ଯେତେବେଳେ ବଡ଼ ହେଇଯିବ ସେତେବେଳେ ଆଉ ଆମେ ସାଇକେଲ ୱିଡର ଚଲେଇବା ନାହିଁ, ଆଉ ହାତରେ ଆମେ ଘାସ ବାଛିବା। ଘାସ ନ ହେବା ପାଇଁ ଆମେ ମାଟିର ବତର ବଜାୟ ରଖିବା ପାଇଁ ଆଚ୍ଛାଦନ ବା ମଲ୍ଚିଂ ମଧ୍ୟ କରିପାରିବା। ମାଣ୍ଡିଆ ଚାଷ ବିଷୟରେ ତ ବୁଝେଇଲେ ଆମକୁ ବହୁତ ଭଲ ଲାଗିଲା, ଆଗାମୀ ଦିନେ ଆମେ ଆଉ ଦିନେ ଭଲ କରିବୁ। ଠିକ୍ ଅଛି, ଆମେ ତ ମାଣ୍ଡିଆ ଚାଷ ବିଷୟରେ ଜାଣିଲେ, ଆପଣମାନେ ବି କହୁଛନ୍ତି ଆଗାମୀ ଦିନରେ କରିବା, ଆଉ ସମସ୍ତଙ୍କୁ ଅନୁରୋଧ ରହିଲା ସମସ୍ତେ ମାଣ୍ଡିଆ ଚାଷ କରିବା। ସମସ୍ତଙ୍କୁ ଧନ୍ୟବାଦ। ଏହି ସାଇକେଲ ୱିଡର କୃଷି ଉତ୍ପାଦକ ସଂଘ ସହିତ ଯୋଡ଼ି ହୋଇ ରହିଥିବା ସାଧାରଣ ସୁବିଧା କେନ୍ଦ୍ରରେ ଉପଲବ୍ଧ।